ଜିଆର ହାତୀ ପ୍ରସ୍ତାବ। ଏହି ଭିଡିଓରେ ଆମେ ଶିଖିବା ହାତୀମାନଙ୍କ ମାନେ ଏଲିଫେଣ୍ଟସ୍ର ରହିବା, ଖାଇବା ଓ ଜୀବନଶୈଳୀ ବିଷୟରେ। ଆଜି ଜିଆ ବୋବୋ ସହ ବସି ନିଜ ବିଦ୍ୟାଳୟର ହୋମୱାର୍କ କରୁଛି। ବୋବୋ, ମୋର ହୋମୱାର୍କ ହେଇଗଲା, ଚାଲ ଏବେ ଆମେ କୌଣସି ଚିତ୍ର ଆଙ୍କିବା। କିନ୍ତୁ ମୁଁ କାହାର ଚିତ୍ର ଆଙ୍କିବି? ଜିଆ ଯେବେଠାରୁ ଚିଡ଼ିଆଖାନାରେ ପଶୁପକ୍ଷୀ ଦେଖି ଆସିଛି, ସେବେଠାରୁ ପଶୁପକ୍ଷୀରେ ତାର ରୁଚି ବହୁତ ବଢ଼ିଯାଇଛି। ହଁ ବୋବୋ, ଆମେ ଏବେ ଏକ ହାତୀର ଚିତ୍ର ଆଙ୍କିବା। ଜିଆ ଆଉ ବୋବୋ ହାତୀର ଚିତ୍ର ଆଙ୍କିବାକୁ ଲାଗିଲେ। ଏହା ନିଅ ବୋବୋ, ହାତୀର ଚିତ୍ର ଅଙ୍କନ ହେଲା। ତୁମକୁ ଜିଆର ଏହି ହାତୀ କିପରି ଲାଗୁଛି? କଣ ତୁମକୁ ଏହି ଚିତ୍ରରେ କିଛି ଅଲଗା ଲାଗୁଛି? ସେତେବେଳେ ଜିଆର ମା ଆସିଲେ। ଆରେ ଜିଆ, ତମେ କଣ କରୁଛ? ମା, ଏହା ମୁଁ ସେହି ଚିଡ଼ିଆଖାନାର ହାତୀର ଚିତ୍ର ଆଙ୍କୁଛି। ଦେଖ ଏହା କିପରି ଅଙ୍କନ ହେଇଛି। ଜିଆ, ଏହି ହାତୀ ତ ବହୁତ ଭଲ ଅଟେ, କିନ୍ତୁ ବୋଧହୁଏ ତମେ ଏପର୍ଯ୍ୟନ୍ତ ଖାଦ୍ୟ ଖୁଆଇ ନାହଁ, ଏଥିପାଇଁ ଏହା ଟିକେ ଦୁର୍ବଳ ଲାଗୁଛି। ମାଙ୍କ କଥା ଶୁଣି ଜିଆ ଏହା ଭାବିବାକୁ ଲାଗିଲା ଯେ ଯଦି ହାତୀର ଶରୀର ଏତେ ବଡ଼ ଅଟେ, ତେଣୁ ଏକ ଦିନରେ ସେ ତଥାପି କେତେ ଖାଦ୍ୟ ଖାଉଥିବ। ମା, ହାତୀ ଏକ ଦିନରେ କେତେ ଖାଦ୍ୟ ଖାଉଥିବ? ଜିଆ, ହାତୀ ଅନ୍ୟ ପଶୁପକ୍ଷୀ ପରି ଅଳ୍ପ ଖାଦ୍ୟ ଖାଏ ନାହିଁ, ସେ ତ ସେମାନଙ୍କ ଠାରୁ ବହୁତ ଅଧିକ ଖାଦ୍ୟ ଖାଏ। ଏକଥରରେ ହାତୀ ଯେତିକି ଖାଦ୍ୟ ଖାଏ, ସେତିକିରେ ଛୋଟ ପଶୁପକ୍ଷୀ କେତେ ଦିନ ପର୍ଯ୍ୟନ୍ତ ନିଜ ପେଟ ପୂରା କରିପାରିବେ? କଣ ତୁମେ ଜାଣିଛ କି ହାତୀ ଏକ ଦିନରେ କେତେ ଖାଦ୍ୟ ଖାଏ? ଉତ୍ତର, ହାତୀ ଏକ ଦିନରେ ପାଖାପାଖି 100 କିଲୋଗ୍ରାମ ପର୍ଯ୍ୟନ୍ତ ଘାସ କିମ୍ବା ପତ୍ର ଖାଏ। କିନ୍ତୁ ମା, ଏତେ ଖାଦ୍ୟ ଖାଇବା ପରେ ହାତୀକୁ ତ ବହୁତ ନିଦ ଆସୁଥିବ, ସେ ତ ଦିନ ସାରା ଶୋଉଥିବ। ତୁମକୁ କଣ ଲାଗୁଛି, ହାତୀ ଏକ ଦିନରେ କେତେ ଘଣ୍ଟା ଆରାମ କରୁଥିବ? ଜିଆ, ହାତୀ ଏକ ଦିନରେ କେବଳ 2 ଘଣ୍ଟା କିମ୍ବା ଅଧିକରୁ ଅଧିକ 4 ଘଣ୍ଟା ଶୁଏ। କିନ୍ତୁ ମା, ଯଦି ସେ ପୁରା ଦିନରେ 2-4 ଘଣ୍ଟା ଶୁଅନ୍ତି, ତେଣୁ ସେ ବାକି ସମୟରେ କଣ କରନ୍ତି? ସେ ତ ମୋ ପରି ବିଦ୍ୟାଳୟ ଯାଆନ୍ତିନି। ହାତୀ ତମ ପରି ବିଦ୍ୟାଳୟ ତ ଯାଆନ୍ତିନି ଜିଆ, ବାକି ସମୟରେ ହାତୀ ନିଜ ଦଳର ସାଙ୍ଗମାନଙ୍କ ସହ ମିଶି ପାଣି ଓ କାଦୁଅରେ ଖେଳନ୍ତି, କାରଣ ଏଥିରୁ ସେମାନଙ୍କ ଶରୀରକୁ ଆରାମ ମିଳେ, ଓ କେବେ କେବେ ଗରମରୁ ବଞ୍ଚିବାକୁ ସେ ନିଜ ପଙ୍ଖ ପରି କାନରେ ମଧ୍ୟ ପବନ କରନ୍ତି। ମା, ଚିଡ଼ିଆଖାନାରେ ତ ସେ ହାତୀ ଏକା ଥିଲା, ହାତୀମାନଙ୍କ ଦଳରେ କେଉଁ କେଉଁ ହାତୀ ଅଛନ୍ତି? ଜିଆ, ହାତୀମାନଙ୍କ ଦଳରେ କିଛି ମାଈ ହାତୀ ଓ ସେମାନଙ୍କ ପିଲା ରହିଥାନ୍ତି, ଓ ଯେମିତି ସେହି ପିଲା 14-15 ବର୍ଷର ହେଇଯାଆନ୍ତି, ସେମାନଙ୍କୁ ନିଜ ଦଳ ଛାଡ଼ିକରି ଯିବାକୁ ପଡ଼ିଥାଏ, ଓ ଏହାପରେ ସେମାନେ ଏକା ରୁହନ୍ତି, ସେଥିପାଇଁ ଚିଡ଼ିଆଖାନାରେ ସେହି ହାତୀ ଏକା ଥିଲା। କଣ ତୁମେ କେବେ ମାଈ ହାତୀର ଦଳ ଦେଖିଛ? ତୁମକୁ କଣ ଲାଗୁଛି, ଏକ ଦଳରେ କେତେ ସଦସ୍ୟ ଥିବେ? ଭାବ ଭାବ। ଉତ୍ତର, ହାତୀମାନଙ୍କ ଦଳରେ 10-12 ମାଈ ହାତୀ ଓ ସେମାନଙ୍କ ପିଲା ରହିଥାନ୍ତି। ମା, କଣ ଦଳର ମାଈ ହାତୀ କେବେ ନିଜ ଭିତରେ ଲଢ଼ନ୍ତିନି? ଜିଆ, ହାତୀମାନଙ୍କ ଦଳରେ ସବୁଠୁ ବୁଢ଼ୀ ମାଈ ହାତୀ ଦଳର ନେତା ଅଟେ,
ଓ ଦଳର ସମସ୍ତ ମାଇହାତି ନିଜ ନେତାଙ୍କ କଥା ମାନନ୍ତି। ସେଥିପାଇଁ ସେ କେବେ ମଧ୍ୟ ନିଜ ଭିତରେ ଲଢ଼ନ୍ତି ନାହିଁ। କିନ୍ତୁ ଜିଆ ସେମିତି ହାତୀ ବହୁତ ଶାନ୍ତ ସ୍ୱଭାବର ଅଟନ୍ତି। କିନ୍ତୁ ଯେବେ ମଣିଷ ସେମାନଙ୍କୁ ଧରିବାକୁ ଚେଷ୍ଟା କରେ, ତେଣୁ ସେମାନେ ନିଜ ସୁରକ୍ଷା ପାଇଁ କେବେ କେବେ ସେମାନଙ୍କ ଉପରେ ଆକ୍ରମଣ କରନ୍ତି। କିନ୍ତୁ ମା, ମଣିଷ ହାତୀକୁ କାହିଁକି ଧରନ୍ତି? ଜିଆ, କାରଣ ହାତୀ ବହୁତ ଶକ୍ତିଶାଳୀ ଅଟନ୍ତି, ତେଣୁ ମଣିଷ ଜିନିଷ ନେବା କିମ୍ବା ତାର ସବାରି ପାଇଁ ତାକୁ ଧରନ୍ତି। କ'ଣ ତୁମେ କେବେ ହାତୀର ସବାରି କରିଛ? ତୁମକୁ ସେହି ସବାରି କିପରି ଲାଗିଲା? ତୁମକୁ କ'ଣ ଲାଗୁଛି, କ'ଣ ତୁମର ଓଜନରେ ହାତୀକୁ କୌଣସି ଅସୁବିଧା ହେଉଥିବ? କ'ଣ ତୁମେ କେବେ କୌଣସି ପଶୁପକ୍ଷୀକୁ ଅନ୍ୟ ପଶୁପକ୍ଷୀର ସବାରି ହେବାର ଦେଖିଛ? ତୁମକୁ କ'ଣ ଲାଗୁଛି, ଏହି ବଗ ମଇଁଷି ଉପରେ କାହିଁକି ବସିଥିବ? ମା, କାହିଁକି ମଣିଷ ଏହିପରି ଅନ୍ୟ ପଶୁପକ୍ଷୀକୁ ମଧ୍ୟ ଧରନ୍ତି? ହଁ ଜିଆ, ମଣିଷ ଅନ୍ୟ ପଶୁପକ୍ଷୀ ଯେପରି ସାପ, ଭାଲୁ, ମାଙ୍କଡ଼ ଓ ଆଉ ମଧ୍ୟ ବହୁତ ଗୁଡ଼ିଏ ପଶୁପକ୍ଷୀକୁ ଧରନ୍ତି ଓ ଏମାନଙ୍କୁ କାମ କରନ୍ତି। କିନ୍ତୁ ମା, ମଣିଷ ସାପ ପରି ଛୋଟ ପଶୁପକ୍ଷୀର ସବାରି କିପରି କରିପାରିବ? ସେ ତ ଏତେ ଛୋଟ ଅଟନ୍ତି। ଆରେ ଜିଆ, ମଣିଷ ସେହି ଛୋଟ ପଶୁପକ୍ଷୀର ସବାରି କରିପାରିବେ ନାହିଁ। ସେମାନେ ଏହି ଛୋଟ ପଶୁପକ୍ଷୀଙ୍କୁ ସେମାନଙ୍କ ଯୋଗ୍ୟତା ଅନୁସାରେ କାମ କରନ୍ତି। ଯେପରି ସାପକୁ ବିନ୍ ବଜାଇ ନଚାଇବା, ଭାଲୁକୁ ସର୍କସରେ ଖେଳ ଦେଖାଇବା ପାଇଁ ଓ ମାଙ୍କଡ଼ର ଖେଳ ଦେଖାଇବା ପାଇଁ। କ'ଣ ତୁମେ ଏପରି ଆଉ କିଛି ପଶୁପକ୍ଷୀର ନାମ କହିପାରିବ ଯାହାକୁ ମଣିଷ ଧରି କାମ କରନ୍ତି? ତୁମକୁ କ'ଣ ଲାଗୁଛି, ଏହି ପଶୁପକ୍ଷୀଙ୍କ ସହ ସଠିକ୍ ବ୍ୟବହାର କରାଯାଏ? ଜିଆ ସବୁ ଶୁଣି ନିଶବ୍ଦ ହୋଇଗଲା। ତାକୁ ପଶୁପକ୍ଷୀଙ୍କ ଚିନ୍ତା ହେବାକୁ ଲାଗିଲା। ଜିଆର ମନ ଦୁଃଖ ଦେଖି ଜିଆର ମା କହିଲେ, କିନ୍ତୁ ଜିଆ, ସମସ୍ତ ମଣିଷ ପଶୁପକ୍ଷୀ ଧରି ଏମାନଙ୍କୁ କାମ କରନ୍ତି ନାହିଁ। ବହୁତ ଲୋକ ପଶୁପକ୍ଷୀଙ୍କୁ ଭଲ ପାଆନ୍ତି ଓ ଏମାନଙ୍କର ପୁରା ଧ୍ୟାନ ରଖନ୍ତି, ବିଲକୁଲ ସେପରି ଯେପରି ତମେ ବୋବର ଧ୍ୟାନ ରଖୁଛ। ଏହା ଶୁଣି ଜିଆର ଦୁଃଖ ଖୁସିରେ ବଦଳିଗଲା। ଜିଆ, ଏକ କାମ କର, ତମେ ଏବେ ଆଉ ଏକ ହାତୀ ଅଙ୍କନ କର ଓ ଏହାକୁ ଟିକେ ମୋଟା କରିବ। ନିଶ୍ଚୟ ମା, ମୁଁ ଏବେ ଅଙ୍କନ କରୁଛି। ଜିଆ ଏବେ ଏକ ନୂଆ ହାତୀ ଅଙ୍କନରେ ଲାଗିଗଲା। ବୋବୋ ମଧ୍ୟ ତାକୁ ସାହାଯ୍ୟ କରୁଥିଲା। ଜିଆର ଏହି ନୂଆ ହାତୀ ତୁମକୁ କିପରି ଲାଗୁଛି? କ'ଣ ତୁମେ ଏହାଠାରୁ ଭଲ ହାତୀ ଆଙ୍କିପାରିବ? ସାରାଂଶ, ଏହି ଭିଡିଓରେ ଆମେ ଶିଖିଲେ ହାତୀମାନଙ୍କର ରହିବା, ଖାଇବା ଓ ଜୀବନଶୈଳୀ ବିଷୟରେ।